ଜଗତସିଂହପୁର ସହରରେ ପ୍ରଦୀପ ମିତ୍ର ଏକ ଜଣାଶୁଣା ନାମ। ବୁଲା ଓ ଅସହାୟ ପଶୁଙ୍କୁ ମିତ ଭାବେ ସେ ନିଜର ତିଆରି କରିଛନ୍ତି ଏକ ଭିନ୍ନ ପରିଚୟ। କଥା କହିପାରୁନଥିବା ଓ କାହାର ସ୍ୱାର୍ଥ ପୂରଣ କରିପାରୁନଥିବା ବୁଲା କୁକୁରଙ୍କ ପାଇଁ ପ୍ରଦୀପ ମିତ୍ର ଓର୍ଫ ନୀଲୁଦାଦାଙ୍କ ହୃଦୟରେ ରହିଛି ଗଭୀର ସମ୍ବେଦନା ଓ ଭଲ ପାଇବା। ବିଗତ 30 ବର୍ଷ ଧରି ସେ ସହରର ବିଭିନ୍ନ ଗଳିକନ୍ଦିରେ ଘୁରି ବୁଲୁଥିବା ବୁଲା କୁକୁରଙ୍କୁ ଖାଦ୍ୟ ଯୋଗାଇ ଜନଗଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁରର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ କହନ୍ତି, ନୀଲୁଦାଦାଙ୍କ ଭଳି ବ୍ୟକ୍ତିତ୍ୱ ଅଧିକରୁ ଅଧିକ ଜନ୍ମ ନେଲେ ନିର୍ବାକ ପଶୁଙ୍କୁ ମିଳିପାରିବ ମଣିଷର ନିରୁତା ଭଲ ପାଇବା। ସହରର ଜଣେ ବାସିନ୍ଦା ନରେଶ ଗଚ୍ଛାୟତ କୁହନ୍ତି, ନୀଲୁଦାଦା ଦୁଇ ଓଳି ନିଜ ହାତରେ ଖାଦ୍ୟ ରାନ୍ଧି ବୁଲା ପଶୁଙ୍କୁ ଖାଇବାକୁ ଦେବା ମୁଁ ବିଗତ 20 ବର୍ଷ ହେଲା ଦେଖିଆସିଛି। ପ୍ରଦୀପ୍ତ ମିତ୍ର ବା ନୀଲୁଦାଦା ସବୁବେଳେ ପଶୁମାନଙ୍କ ପ୍ରତି ଆବେଗର ଭାବ ରଖି ମନରେ ବହୁ ଭାବନା ରଖି ତାଙ୍କୁ ନିରବଚ୍ଛିନ୍ନ ଭାବରେ ଖାଦ୍ୟ ଦେଇ ଆସୁଛନ୍ତି। ଯଦି କୌଣସି ପଶୁଜନ୍ତୁଙ୍କର ଆଘାତ ହେଉଛି ତାକୁ ସେବା କରୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟର ମଧ୍ୟ ବ୍ୟବସ୍ଥା କରନ୍ତି। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ନୀଲୁଦାଦା ଭଳି ଜଣେ ଏମିତି ବ୍ୟକ୍ତିତ୍ୱ ସବୁବେଳେ ଜନ୍ମ ନିଅନ୍ତୁ, ଯାହାଦ୍ୱାରା ପଶୁପକ୍ଷୀମାନେ ଯେଉଁମାନେ କଥା କହିପାରୁନାହାନ୍ତି ତାଙ୍କର ଆବେଗ ଜଣାଇ ପାରନ୍ତି ନାହିଁ ସେମାନଙ୍କର ସେବା ହୋଇପାରିବ। ଆମେ ଦେଖିଛୁ ରାତି ପାଇଲେ ସେ ପଶୁମାନଙ୍କ ପାଇଁ କେମିତି ଖାଦ୍ୟ ତିଆରି ହେବ, ତାଙ୍କୁ କେମିତି ଖରାବେଳେ ଖାଦ୍ୟ ଦିଆହେବ, ପୁଣି ସନ୍ଧ୍ୟାବେଳେ କେମିତି ତାଙ୍କୁ ଖାଦ୍ୟ ଦିଆହେବ। ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେ ଅଛି ମେଡ଼ିକାଲ ଛକଠାରୁ ଆରମ୍ଭ କରି ଅପ୍ ଟୁ ଗାନ୍ଧୀ ଛକ ଯାଏ, ଆମର ଏପଟେ ହାଟ ବଜାରଠାରୁ ଆରମ୍ଭ କରି ପୁରୀପୁର ଯାଏ, ସବୁ ଜାଗାରେ କେମିତି ଦୁଇ ବେଳା ତାଙ୍କୁ ନେଇକରି ଖାଦ୍ୟ ଯୋଗାନ୍ତି, ତେଣୁ ସେ ଜଣେ ନିରାମିଷ, ତାଙ୍କ ବିଷୟରେ ଆମେ ଆଉ ଅଧିକା କିଛି କହିବା ଆମ ପାଇଁ ଦୁଷ୍ଟତା ହେବ। ତେଣୁ ସେଭଳିଆ ମିଳିବା ଲୋକ ମିଳିବା, ପଶୁପ୍ରେମୀ ଲୋକ ଜଣେ ମିଳିବା, ମୁଁ ଭାବୁଛି କାହିଁ ଆମେ ଆମ ଜାଣତରେ ଆଉ ନାହିଁ। ଗାଡ଼ି ଶବ୍ଦ ଶୁଣିବା ମାତ୍ରେ ଦୌଡ଼ି ଆସନ୍ତି ବୁଲା କୁକୁର। କଥା କହି ନ ପାରୁଥିଲେ ମଧ୍ୟ ସେମାନଙ୍କ ଆଚରଣରୁ ପ୍ରଦୀପ ବୁଝିପାରନ୍ତି ସେମାନଙ୍କ ପେଟର ଭୋକ। ରାସ୍ତା ଉପରେ ପତ୍ର ପକାଇ ଖାଦ୍ୟ ବାଢ଼ନ୍ତି। ପରମ ଆଗ୍ରହରେ ଖାଦ୍ୟ ଖାଉଥିବା କୁକୁରଙ୍କ ଦେହରେ ହାତ ବୁଲାଇ ପୁଣି ଥରେ ଖାଦ୍ୟ ଦେବାର ଭରସା ଦେଇଥାନ୍ତି। ବିଗତ 30 ବର୍ଷ ଧରି ଏଭଳି କୁକୁର ଓ ବୁଲା ଗାଈଗୋରୁଙ୍କ ପେଟ ପାଇଁ ପ୍ରଦୀପଙ୍କ ପ୍ରୟାସକୁ ନେଇ ସହରବାସୀ ପ୍ରଶଂସା କରୁଥିବା ବେଳେ ପ୍ରଦୀପ କହନ୍ତି, ଅନେକ ସାଙ୍ଗସାଥୀ ଓ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କରୁଥିବାରୁ ଦିନକୁ 150 ବୁଲା କୁକୁରଙ୍କୁ ଖାଇବା ଦେଇପାରୁଛି। ତେଣୁ ଆମ ଘରେ ଯେହେତୁ କୁକୁର ରହୁଥିଲା ମୋର, ସେମାନେ ସେଇଠୁ ଗୋଟେ ଆଟାଚମେଣ୍ଟ ଆସିଥିଲା। ତେଣୁ ଧୀରେ ଧୀରେ ତାପରେ ଏଇ ଯେଉଁ ବୁଲା କୁକୁରମାନେ ଯେତେବେଳେ ଆକ୍ସିଡେଣ୍ଟ ହୁଅନ୍ତି ସେମାନେ କେହି ଦେଖନ୍ତି ନାହିଁ। ତେଣୁ ମୁଁ ମୋର କିଛି ସାଙ୍ଗମାନେ ମିଶିକରି ତା ଚିକିତ୍ସା କରୁ, ଯଦି ଅଧିକା ହେଇଥାଏ ତାହେଲେ ଭେଟେନାରୀ ନେଉ। ତାପରେ ଏ କ୍ଷେତ୍ରରେ ଏମାନଙ୍କୁ ଖାଇବା ଦେବା ପାଇଁ ଏକମାତ୍ର ମୁଁ ଯେ ଦେଉଛି ତା ମାନେ ନୁହଁ, ମୋ ପଛରେ ବହୁତ ଅଛି। ମୋର ସାଙ୍ଗସାଥି ମୋତେ ଏତେ ସାହାଯ୍ୟ ସହଯୋଗ କରିଛନ୍ତି ଯେ ସେମାନେ ଯଦି ନାଁ ଆଇକା ନେବି ସରିଯିବ, ସରିପାରିବ, ସରିବ ନାହିଁ। ବହୁତ ଲୋକ ମୋତେ ସାହାଯ୍ୟ ସହଯୋଗ କରନ୍ତି। ଏମିତି ମୁଁ କୁକୁର ଖାଇବାକୁ ଦେଇକି ରାସ୍ତାକୁ ଯିବାବେଳେ ଲୋକ ରାସ୍ତାରେ ମୋତେ ପଇସା ଦେଇଦିଅନ୍ତି ଯେ ମୋର ରହିଲା କାଲି ତାଙ୍କ ପାଇଁ ଖାଇବାକୁ ଦେବ। ସ୍ୱାର୍ଥ ପାଇଁ ମଣିଷ ସବୁକିଛି କରିପାରେ ବୋଲି କୁହାଯାଉଥିବା ବେଳେ ପ୍ରଦୀପଙ୍କ ଭଳି ଅନେକ ମଣିଷ ବିନା ସ୍ୱାର୍ଥରେ ଶ୍ରମ, ସମୟ ଓ ଅର୍ଥ ବ୍ୟୟ କରି ମଣିଷପଣିଆକୁ ବଞ୍ଚାଇ ରଖିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।